ଝାଡ଼ା ଏକା ଏକା କ'ଣ ଭଲ ଲାଗିବ ନା ପାଣ୍ଡୁଟାକୁ ଡାକିବା ପାଣ୍ଡୁ ପାଣ୍ଡୁ ଏ ଶଳା କେହି ଶୁଣୁନାହାନ୍ତି ଭାଉଜ ଭାଉଜ ଶଳା କେହି ଶୁଣୁନାହାନ୍ତି ନା ମୋ କଥାଟାକୁ ସିରିୟସ୍ ନେଉନାହାନ୍ତି ଲାଗୁଛି କି ରାତିରେ ଭୋଜି ଖାଇବାକୁ ଯାଇଥିଲା ମୋଟା ମାଲଟା ଖାଇ ଦେଇଛି ଆଉ ହଜମ ହେବାକୁ ଟାଇମ୍ ଲାଗୁଛି ଆଉ ଛାଡ଼ ସନ୍ଧ୍ୟାବେଳକୁ ଆସିବା ଆରେ କୁନା ଭାଇ କ'ଣ ହେଲା ଡାକିଲ ପୁଣି ପଳେଇ ଯାଉଛ କୌଣସି କାମ ଥିଲା ନା କ'ଣ ନାଇଁ ଭାଉଜ ଟିକେ ପଦା ଆଡ଼େ ଝାଡ଼ା ଯାଉଥିଲି ତ ସେ ଯୋଉରେ ଏକୁଟିଆ ଭଲ ଲାଗୁନି ଟିକେ ଡାକିଦେଲି ଆଉ ଗୋଟେ କାମ କରୁନ ଗାଁରୁ 3-4ଟା ମାଇପ ନେଇଯାଅ ଭଲ ଲାଗିବ ମତେ ଗୋଟେ କଥା କହିଲ କୁନା ଭାଇ ଇଏ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ କ'ଣ କରୁଛନ୍ତି ସେ କଥା ମୁଁ କେମିତି କହିବି ତମ ସ୍ୱାମୀ ତମ ସହିତ ରାତି ଅଧରେ କ'ଣ କରୁଛି ସେଟା ତମେ ଜାଣିଛ ତମ ସେଟା ଭିତରିଆ କଥା ବେକାରିଆ ଲୋକ ମୋ କଥା ପଚାରନି ତମ ସହ କ'ଣ କରୁଛନ୍ତି ଦେଖ ଭାଉଜ ସେ କଥା ମତେ ପଚାରନି ସେ କଥା ପାଣ୍ଡୁ ଉଠିଲେ ତାକୁ ପଚାରିବ ମତେ ଝାଡ଼ା ଲାଗିଲାଣି ମୁଁ ଆସୁଛି ଆରେ ନାଇଁ ସବୁ ଜାଣି ଅଜଣା ଚାଉଳରେ ଭାତ ଖାଉଛି ନାଇଁ